ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଲକ୍ଷାଧିକ ଟଙ୍କା ହରିଲୁଟ ଅଭିଯୋଗ। ନିର୍ମାଣର ବର୍ଷେ ନ ପୂରୁଣୁ ପିଚୁ ଉଠିଗଲାଣି। ଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଡୁମିଗୁଡ଼ା ପିଡବ୍ଲ୍ୟୁଡି ରାସ୍ତାଠାରୁ ଲଣ୍ଡାଗୁଡ଼ାକୁ ସଂଯୋଗ କରୁଥିବା ରାସ୍ତାର ଦୃଶ୍ୟ। ରାସ୍ତାରେ ଲଗାଯାଇଥିବା ସୂଚନା ଫଳକ ଅନୁସାରେ ରାସ୍ତା ନିର୍ମାଣ ପାଇଁ ମୋଟ 5,83,56,773 ଟଙ୍କା ବ୍ୟୟବରାଦ କରାଯାଇଛି ଏବଂ 2018 ମସିହା ସୁଦ୍ଧା ନିର୍ମାଣ କାମ ଶେଷ ହେବାକୁ ଥିବାବେଳେ ତାହା ମଧ୍ୟ ବିଳମ୍ବ ହୋଇଛି। କାମ ସରିବାର ବର୍ଷେ ନ ପୂରୁଣୁ ରାସ୍ତାରୁ ପିଚୁ ଉଠି ବଡ଼ ବଡ଼ ଖାଲ ସୃଷ୍ଟି ହେଲାଣି। ହାତ ମାରିଦେଲେ ପିଚୁ ଗୋଡ଼ି ଉଠିଯାଉଛି, ଫଳରେ ଅନେକ ଲୋକ ଅକାରଣରେ ଦୁର୍ଘଟଣାର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି। ଆଜ୍ଞା, ଡୁମିଗୁଡ଼ା ଠୁ ଲଣ୍ଡାଗୁଡ଼ା ପର୍ଯ୍ୟନ୍ତ କାମ ହେଇଛି, ହେଲେ କାମ ହେଇଛି ସିନା, ଆଉ ଏ ରୁଟ୍ଟା ଆଉ ଯେ ଆଉ ସେ ଠିକାଦାର ସବୁ ଟଙ୍କା ଖାଇ ଦେଇକିରି କାମଟା ବେଜାଲ କରିଦେଲେ। ଆଜ୍ଞା, ମେଡ଼ିକାଲ ହଉ କି ଯେକୌଣସି କଲେଜ ବି ଯିବା ପାଇଁ ବହୁତ ପ୍ରୋବ୍ଲେମ ହେଉଛି, କିନ୍ତୁ ଏତିକି ମାନେ ସରକାର ଟେଣ୍ଡର ନେଇକି ବି ଆହୁରି କିଛି କାମ ବି ଭଲରେ କରିନାହାନ୍ତି। ଆଉ ପ୍ରାୟ ଆମର ଏରିଆରେ ଆଉ ଆଦିବାସୀ ପ୍ରାୟ ଅଛୁ, ଆଉ କହିଲେ ବି ସେମାନେ କିଛି କରିପାରିଲେନି, ଆଉ ନାଇଁ ଏମିତି ଆଗ କରାହବ ବୋଲି ତାଙ୍କେ କହିଲେ, କିନ୍ତୁ ଆମେ ସେଇଟା ମାନିଲୁନି। ତଥାପି ଆମର ଯିବା ପାଇଁ ବୋଲି ରାସ୍ତା ଏ ପ୍ରକାର ଅବସ୍ଥାରେ ରହିଛି। ଅପରପକ୍ଷେ ନାରାୟଣପୁର, ହାବୁକା ପଙ୍କା, ମହାଗୁଡ଼ା, ଡେଙ୍ଗାସଖାଲ, ଡାକାସାହି, ରାଇଜୁକା, ଅନ୍ତରବା ଭଳି ଆଖପାଖର ପ୍ରାୟ 30ରୁ ଉର୍ଦ୍ଧ ଗ୍ରାମବାସୀ ମୋହନା ବ୍ଲକ ଅଞ୍ଚଳକୁ ଦୈନନ୍ଦିନ ଯାତାୟାତ ପାଇଁ ଏହି ରାସ୍ତା ଉପରେ ନିର୍ଭର କରୁଥିବା ବେଳେ ରାସ୍ତାର ଏଭଳି ଅବସ୍ଥା ଯୋଗୁଁ ଅସନ୍ତୋଷର ଦାନା ବାନ୍ଧିବାରେ ଲାଗିଛି। ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମିଲିଭଗତରେ ଏଭଳି ନିମ୍ନମାନର କାମ କରି ସରକାରୀ ଅର୍ଥକୁ ହଡପ କରାଯାଇଥିବା ଅଭିଯୋଗ କରିବା ସହ ରାସ୍ତାର ପୁନଃ ମରାମତି ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଯଦିଓ ଏହି ରାସ୍ତାର ପୁନଃ ମରାମତି କରାନଯାଏ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ତେବେ ଚିରାଚରିତ ଢଙ୍ଗରେ ଘଟଣାର ତଦନ୍ତ କରି ନିଶ୍ଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ମୋହନା ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ। 6 ମାସ କି ବର୍ଷେ ହେଇଥିଲେ ଏ ରାସ୍ତା ଭଲ ଅଛି ବୋଲି ଆମେ ସମସ୍ତେ ଖୁସି ହେଇଥିଲୁ, ରାସ୍ତା ଗୋଟେ ଖୋଲିଲା ବୋଲି, କିନ୍ତୁ ଏ ପ୍ରକାର ରାସ୍ତା ନିମ୍ନମାନ ରାସ୍ତା କରିଥିବାରୁ ଆମେ ଅଞ୍ଚଳବାସୀ ବହୁତ ଦୁଃଖିତ। ଯଦି ଏଇ ରାସ୍ତା ଯଦି ପୁଣି ପୁନର୍ବାର ନିର୍ମାଣ ନ କରାଯାଏ, ଆମେ ସମସ୍ତେ ଏଇ ଏରିଆର ଲୋକବାସୀ ସମସ୍ତେ ରାଜରାସ୍ତାକୁ ଓହ୍ଲେଇ ଆମେ ଆନ୍ଦୋଳନ କରିବୁ। ଠିକ୍, ତା'ର ମେଣ୍ଟେନାନ୍ସ ପିରିୟଡ଼ ଚାଲିଛି 5 ବର୍ଷ ପର୍ଯ୍ୟନ୍ତ, ପ୍ରତ୍ୟେକ 6 ମାସକୁ ଥରେ ଥରେ ମେଣ୍ଟେନ୍ ହେବ। ସେଥିରେ ଏବେ କରିଥିଲା, ଗତ 3 ମାସ ପୂର୍ବରୁ ଥରେ କରିଥିଲା, ସେତେବେଳକୁ ବର୍ଷା ହେଉଥିଲା। ସେ ବର୍ଷା ସମୟରେ ପିଚୁଟା କରିବା କଥା ନୁହେଁ, ଯେହେତୁ ବର୍ଷା ଆସିଗଲା ଏ ପିଚୁଟି ଖରାପ ହୋଇଯାଇଛି, ସେଟାକୁ ପୁଣି ଆଉଥରେ ଉଠେଇକି ପୁଣି ଆଉଥରେ ସେକେଣ୍ଡ ଟାଇମ୍ କରିବ। ପାଖ ପାଖ ଶୁଖିଲା ହେଇଗଲାଣି, ପୁଣି ଆଉଥରେ ସେକେଣ୍ଡ ଟାଇମ୍ କରିବ। ରାଜ୍ୟର ଅନେକ ସ୍ଥାନରୁ ବାରମ୍ବାର ରାସ୍ତା ନିର୍ମାଣରେ ଦୁର୍ନୀତିର ଅଭିଯୋଗ ଆସୁଥିଲେ ସୁଦ୍ଧା କାହିଁକି ଏଥିପ୍ରତି ନଜର ଦେଉନି ବିଭାଗ। ତେବେ ଏହି ରାସ୍ତାକୁ ପୁନଃ ମରାମତି କରାଯାଉଛି ନା ନାହିଁ ତାହା ଦେଖିବାକୁ ବାକି ରହିଲା। ଗ୍ରାମାଞ୍ଚଳର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନିର୍ମାଣ ନାମରେ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ରାଜ୍ୟରେ ଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମିଳିତ ମିଲିଭଗତ ଯୋଗୁଁ ବର୍ତ୍ତମାନ ମୋହନା ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରେ ନିମ୍ନମାନର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନିର୍ମାଣ କରାଯାଇଥିବା ଅଭିଯୋଗ ହେଉଛି। ସାଧାରଣ ଜନତାଙ୍କ ଏହି ସମସ୍ୟାକୁ ସରକାର କିଭଳିଆ ପଦକ୍ଷେପ ଗ୍ରହଣ କରିବେ ଏବଂ ଅଞ୍ଚଳବାସୀଙ୍କ ରାସ୍ତାକୁ ପୁନଃନିର୍ମାଣ କରିବେ ତାକୁ ହିଁ ଏବେ ଅଞ୍ଚଳବାସୀଙ୍କ ଅପେକ୍ଷା। ଗଜପତି ଜିଲ୍ଲା ମୋହନାରୁ ଶ୍ରୀହରି ପ୍ରଧାନ, ଅର୍ଗସ୍ ନ୍ୟୁଜ୍।